ତୁମମାନଙ୍କର ପିଲାମାନେ ଦେଖ ଦ୍ୱିତୀୟ ସାମର୍ଥ୍ୟ ଯୋଗମାନ ନିର୍ଦ୍ଧାରଣ ପ୍ରଶ୍ନପତ୍ର 2024 ଶ୍ରେଣୀ ପଞ୍ଚମ। ଏ ବର୍ଷ ତୁମର ବୋର୍ଡ଼ ପରୀକ୍ଷା ହୋଇଯାଉଛି। ଜାଣିଛ ତୁମର ବୋର୍ଡ଼ ପରୀକ୍ଷା ତୁମର ମୌଖିକ ଆରମ୍ଭ ହେବ, ତାପରେ ବୋର୍ଡ଼ ପରୀକ୍ଷା ଆରମ୍ଭ ହେବ। ମୌଖିକ ଆରମ୍ଭ ହେବ 6-7। ମୌଖିକ ପ୍ରଶ୍ନ ବି ଆପଲୋଡ଼ ହେବ। ଏଇଟା ହେଉଛି ତୁମର ଗଣିତ ପ୍ରଶ୍ନପତ୍ର। ଗଣିତ ଅଛି 10/3/2026 ମାର୍ଚ୍ଚ ମାସର ପରୀକ୍ଷା। ତ ଆଜି ହେଲାଣି ଫେବୃଆରୀ ମାସର ଶେଷ ଆଡ଼କୁ ହେଲାଣି। ଟିକେ ଶୀଘ୍ର ମୁଖସ୍ଥ କର। ପ୍ରଶ୍ନପତ୍ର ବହୁତ ଉପାଦାୟ ହେବ ତୁମ ପାଇଁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପକାଇବ, ପାଖରେ ଥିବା ବେଲ୍ ଆଇକନ୍ ଦବାଇଦେବ, ଯାହାଦ୍ୱାରା ସବୁ ପ୍ରଥମେ ତୁମର ପ୍ରଶ୍ନଗୁଡ଼ିକ ପାଇପାରିବ। ଉତ୍ତର ଗୁଡ଼ିକ ମୁଁ ଲେଖିଦେଇଛି, ସବୁ ପ୍ରଶ୍ନର ଉତ୍ତର ଅଛି, ପଛ ଆଡ଼କୁ ସବୁ ଉତ୍ତର ଅଛି। କିଛି ଅସୁବିଧା ନାହିଁ ତୁମର, ଖାଲି ଅଭ୍ୟାସ କର। କମେଣ୍ଟ ସେକ୍ସନରେ ଜଣାଅ ବୁଝିପାରୁନାହଁ। ଯଦି ଆଉ କୌଣସି ପ୍ରଶ୍ନପତ୍ର ଦରକାର ମୋତେ କମେଣ୍ଟ କରି ନିହାତି ଜଣାଇବ। ଥ୍ୟାଙ୍କ ୟୁ।